କେନ୍ଦୁଝର ଜିଲ୍ଲାର ଆସଳ ପଞ୍ଚାୟତର କିଛି ଗାଁ ଏବେ ମଧ୍ୟ ଅବହେଳିତ। ସରକାରୀ ଯୋଜନାର ଫାଇଦା ପାଇପାରୁନାହାନ୍ତି ଲୋକେ। ଦୁର୍ଗମ ଅଞ୍ଚଳର ଆଦିବାସୀମାନେ ସମସ୍ୟା ଘେରରେ ଅଛନ୍ତି। ଏବେ କିନ୍ତୁ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଦେଖନ୍ତୁ, ମେନ୍ ରାସ୍ତା ଯେହେତୁ ଏଇଟା ଫରେଷ୍ଟ ଲ୍ୟାଣ୍ଡ ପରେ ରହୁଛି, ତ ଅଲଙ୍ଗ ୱିଥ୍ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ଚେଷ୍ଟା କରୁଛୁ କି ତାକୁ କେମିତି ଅଲ୍ ୱେଦର୍ ରୋଡ଼୍ କରାଯିବ, ଫେର୍ ୱେଦର୍ ତାକୁ ଯେଉଁ କହନ୍ତି, ଅର୍ ତା ପାଇଁ କେମିତି ଅବସ୍ଥା ତା ପାଇଁ ଆଲୋଚନା ହେଇଯାଇଛି, କାମ ଆମେ ଶୀଘ୍ର ଆରମ୍ଭ କରିବୁ। ଏବେ ଦୁର୍ଗମ ଅଞ୍ଚଳକୁ ପ୍ରଥମ କରି ଗସ୍ତ କରିଛନ୍ତି ନୂଆ ଜିଲ୍ଲାପାଳ ଆଶିଷ ଠାକରେ। ଆଦିବାସୀଙ୍କ ସହିତ ସାକ୍ଷାତ କରି ସେମାନଙ୍କର ସମସ୍ୟାର କଥା ବୁଝିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ରାସ୍ତା ଟୋଟାଲ ଭଲ ନାହିଁ, ତେଣୁ ଅନେକ ଏଇଭଳିଆ ଆହୁରି ଗାଁ ଅଛି ଯେଉଁଗୁଡ଼ାକି ଏଇଭଳିଆ ଦୁର୍ଗମ ଅଞ୍ଚଳରେ ହିଁ ରହିଛି। ପିଇବା ପାଣି ପାଇଁ ବହୁତ ଅସୁବିଧା, ଏ ଡଙ୍ଗାଧର, ଜାମ୍ବାଡ଼ି ଗାଁ, ଡିହପାହାଡ଼, ତେଣୁ ଆମେ ସରକାରଙ୍କ ପାଖରେ ଆଜି ଦାବି ଉପସ୍ଥାପନା କରିଛୁ ଯେ ଓଭରହେଡ଼ ଟାଙ୍କି ବନେଇକି ସେ ଏ ଅଞ୍ଚଳବାସୀଙ୍କୁ ସୁସ୍ଥ ପାନୀୟ ଜଳ ସେ ପ୍ରଦାନ କରିବେ। ରାସଳ ପଞ୍ଚାୟତର ଜାମୁନାଳିଆ, ଡଙ୍ଗାଧର, ଲିପିଙ୍ଗ, ଟିହପାଳ ଭଳି ଗାଁ ଲୋକେ ସମସ୍ୟା ଘେରରେ ଅଛନ୍ତି। ଏଠାରେ ପ୍ରଚୁର ଖଣିଜ ପଦାର୍ଥ ମିଳୁଥିବା ବେଳେ କେବେ ଖଣି ଅଧିକାରୀଙ୍କ ପାଦ ପଡ଼ିନି। ନୂଆପଡ଼ା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଏବେ ବିକାଶର ଆଶା ଦେଖାଇଛି। ଘଟଗାଁରୁ ସମୀର ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।